ନୂଆ ବର୍ଷରେ ଅଧିକ ଠକେଇ, ପୁଣି ଆକ୍ଟିଭ ସାଇବର ଲୁଟେରା। ଗୋଟିଏ ମାସରେ ଠକିଛନ୍ତି 1,31,00,000 ଟଙ୍କା। ସାଇବର ଠକଙ୍କ ଟାର୍ଗେଟରେ ରହିଛନ୍ତି ଭୁବନେଶ୍ୱର ବାସିନ୍ଦା। ବର୍ଷ ଆରମ୍ଭ ହେଉଣୁ ସାଇବର ଠକ ଲୁଟ୍ରେ କରିଛନ୍ତି ନୂଆ ରେକର୍ଡ। କମିଶନରେଟ୍ ପୋଲିସ ହେଲ୍ପ ଡେସ୍କକୁ ଆସିଥିବା ଅଭିଯୋଗ ମୁତାବକ ଗତ ଜାନୁଆରୀ ମାସରେ ସେମାନଙ୍କ ନିକଟକୁ ଆସିଛି 360 ଅଭିଯୋଗକାରୀଙ୍କ ଫୋନ୍ କଲ୍। ସେଥିମଧ୍ୟରୁ କେବଳ ଭୁବନେଶ୍ୱର ବାସିନ୍ଦା ରହିଛନ୍ତି 331 ଜଣ। UPI ମାଧ୍ୟମରେ 192 ଓ କ୍ରେଡିଟ୍ କାର୍ଡ଼ ଡେବିଟ୍ କାର୍ଡ଼ ମାଧ୍ୟମରେ 102 ଠକେଇ ହୋଇଥିବା ଜଣାପଡ଼ିଛି। ଗୋଲ୍ଡେନ୍ ପିରିୟଡ଼ରେ ଠକେଇ ବାବଦରେ ଅଭିଯୋଗ ପରେ 370,000 ଟଙ୍କା ଥିବା 44 ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ ଜାତୀୟ ସାଇବର ପୋର୍ଟାଲକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ତେବେ ଗୋଲ୍ଡେନ୍ ଆୱାର ଭିତରେ 947,000 ଟଙ୍କା ଫେରି ପାଇବାରେ ପୋଲିସ ସଫଳ ହୋଇଛି। ଅଲ୍ଟିମେଟଲି ପଇସାଟା ଯେତେବେଳେ ଯାଉଛି ଆମେ ଲକ୍ଷ୍ୟ କରୁଛୁ UPI ମାଧ୍ୟମରେ ହିଁ ପଇସା ଯାଉଛି। ଆଉ ବହୁତ ସମୟରେ ପ୍ରଥମେ ଯେତେବେଳେ ଠକାମିର ଶିକାର ହେଉଛନ୍ତି ସେ ଠକ ସହିତ ଭିକ୍ଟିମ୍ କଥା ହେଉଛନ୍ତି, ଠକ ପୁଣି କହୁଛି ମୁଁ ଆପଣଙ୍କୁ ପଇସା ଫେରାଇ ଦେବି, UPI ମାଧ୍ୟମରେ 10 ମୋତେ ପଠାନ୍ତୁ, ଆପଣଙ୍କ ଆକାଉଣ୍ଟଟା ଚେକ୍ କରାଇଦେବି। ଥରେ ଠକାମିର ଶିକାର ହୋଇକି ପୁଣି ଦ୍ୱିତୀୟ ଥର ତୃତୀୟ ଥର ମଧ୍ୟ ଶିକାର ହେବାର ଆମ ପାଖରେ ଉଦାହରଣ ଅଛି। ଆଶ୍ଚର୍ଯ୍ୟର କଥା, ଠକେଇ ପରେ ଠକ କହୁଛି ଟଙ୍କା ଫେରାଇବି, ହେଲେ ଠକ କଥାରେ ବାସିଯାଇ ଲୋକଙ୍କୁ ବାରମ୍ବାର ଟଙ୍କା ହରାଇବାକୁ ପଡ଼ୁଛି। ପ୍ରଥମେ ଏନିଡେକ୍ସ, କ୍ୱିକ୍ ସପୋର୍ଟ, ଟିମ୍ ବିୟର୍ ଭଳି ଆପ୍ ଲିଷ୍ଟରେ ଆଉ ଏକ ଆପ୍ ଟ୍ରେଜର୍ ଆପ୍ ଆଦି ଇନଷ୍ଟଲ୍ କରିବାକୁ କହି ଟଙ୍କା ଠକି ନେଉଛନ୍ତି ଠକ। ବାରମ୍ବାର ଲୋକଙ୍କୁ ଏନେଇ ସଚେତନ କରି ଏହିସବୁ ଆପ୍କୁ କେହି ଇନଷ୍ଟଲ୍ କରିବାକୁ କହିଲେ ସେଭଳି ନ କରି ପୋଲିସକୁ ଜଣାଇବାକୁ ପରାମର୍ଶ ଦେଇଥିଲା ପୋଲିସ, ହେଲେ ପୋଲିସର ସଚେତନ ଲୋକଙ୍କ ପାଖକୁ ପହଞ୍ଚି ପାରିନଥିବା ଜଣାପଡ଼ୁଛି। ସେ ଗୋଟେ ଗୋଟେ ଫର୍ଜରୀ ଫର୍ମଟେ ଗୋଟେ ୱେବସାଇଟ୍ଟେ କରିଥିବେ ଯେଉଁଟା ପୁରା ୟୋନୋ ଭଳିଆ ଦେଖାଯିବ କିମ୍ବା ICICI ବ୍ୟାଙ୍କ ଭଳିଆ ଦେଖାଯିବ। ଆପଣ ଯଦି ସେଇଠି ଯାଇକି ଆପଣଙ୍କ ୟୁଜର୍ ନେମ୍ ପାସୱାର୍ଡ଼ ନେଟ୍ ବ୍ୟାଙ୍କିଙ୍ଗର ଟାଇପ୍ କଲେ ତାହେଲେ ଫ୍ରଡ଼୍ ପାଖକୁ ସେଇଟା ପହଞ୍ଚିଗଲା। ସେଥିପାଇଁ ଯଦି କିଛି ଗୋଟେ SMS ଆସୁଛି ଯେ ଆପଣଙ୍କର ୟୋନୋ କିମ୍ବା ଆପଣଙ୍କର BSNL ବନ୍ଦ ହୋଇଯାଉଛି କିମ୍ବା SBI ଆକାଉଣ୍ଟ ବନ୍ଦ ହୋଇଯାଉଛି, କେବେ ତାକୁ ରେସ୍ପନ୍ସ ଦେବେନି, ଫୋନ୍ କଲ୍ ତାକୁ କରିବେନି କିମ୍ବା ତାକୁ SMS ବି ଦେବେନି। 2021 ଜାନୁଆରୀରୁ ଡିସେମ୍ବର ମଧ୍ୟରେ କେବଳ ଭୁବନେଶ୍ୱରରୁ ଠକି ନେଇଛନ୍ତି 8 କୋଟି ଟଙ୍କା। ଗୋଟିଏ ପଟେ ରାଜଧାନୀରୁ ଜାମତରା ଗ୍ୟାଙ୍ଗ ମେମ୍ବର ଗିରଫ ହେବା ସାଇବର ଠକେଇ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଥିବା ବେଳେ ଅଭିଯୁକ୍ତମାନଙ୍କୁ 4 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।